नमस्कार आजिरा खबर को स्वागत करुछि मु प्रियदर्शिनी आसंतु देखिबा आजिरा संपूर्ण खबर। भद्रक आक्रांतक सहित कलिकतारु आसीथिबा आक्रांतक लिंक रहिछि। किछि दिनर व्यवधान परे पूर्णि जिल्ला रे बढिला आक्रांतक संख्या। गोटिए दिन रे बासुदेवपुर रे 3 ओ भंडारी पोखरी ब्लॉक रे 2 पॉजिटिव चिन्हट होइथिबा राज्य स्वास्थ्य मंत्रालय पक्षरु ट्वीट करा जायछि। कोरोना पॉजिटिव चिन्हट परे संपृक्त अंचल को प्रशासन पक्षरु संपूर्ण सील कर दिया जायछि। भंडारी पोखरी ब्लॉक रो केसिंगा पंचायत ओ रहणिया पंचायत, बासुदेवपुर रो पद्मपुर, लखुंदासपुर ओ विनायकपुर पंचायत को कंटेनमेंट घोषणा करिछि प्रशासन। जिल्ला रे मोट 8 जन पॉजिटिव बाहर छथि, सेथि मध्यरु 2 जन सुस्थ होई भद्रक फेरि छथि। किंतु एकाथरे गोटिए दिन रे 5 पॉजिटिव बाहरिबारु जिल्लावासी एक प्रकार भयभीत अवस्था रे अछन्ति। एही 5 जनक सह कलिकतारु आसीथिबा भद्रक ओ जाजपुर रे ओल्हाइथिबा आक्रांतक सहित लिंक रहिछि बोली कहिछन्ति भद्रक जिल्लापाल। किछि दिन धरि जिल्ला रे कोनोसि पॉजिटिव केस न बाहरिबारु प्रशासन पक्षरु कटकणा किछि मात्रा रे कोहल करा जायथिला। किंतु एकाथरे 5 टि पॉजिटिव बाहरिबा परे जिल्ला प्रशासन रो मुंड व्यथा होइथिबा बेले प्रशासन एबे की प्रकार रो कटकणा लगाउछि ताहा एबे देखिबाकु बाकी रहिला। 5 गोटि नुवा पॉजिटिव केसेस रिपोर्ट हेइछे, आको मिसै कि पूर्वर 3 सहित वर्तमान सुधा 8 केस रिपोर्ट हेइछे। जे नुवा जो 5 केस आइडेंटिफिकेशन हेइछन्ते सेतरु 3 होउछे बासुदेवपुर ब्लॉक रो 3 पंचायत रो, 2 होउछे भंडारी पोखरी ब्लॉक रो 2 पंचायत रो। ए 5 पंचायत रे कंटेनमेंट जोन हिसाब रे नोटिफिकेशन करा हेइछे, से समस्त एरिया को कॉर्डन ऑफ कर दिया हेइछे। 5 कंटेनमेंट जोन अगेंस्ट 5 जन नोडल अफसर तहसीलदार वीडियो तथा एडिशनल तहसीलदार बासुदेवपुर अच्छे भंडारी पोखरी तहसीलदार सब कलेक्टर को रखा आज नोडल अफसर, बासुदेवपुर पीडीडीआर को रखा आज नोडल अफसर। ये 2 ब्लॉक रे जेहेतु बाहर बहुत लोक आसी जो मानक डोर टू डोर सर्भेलांस डिटेल करार अच्छी, लोक स्वाब इत्यादि कलेक्शन करार अच्छी, से मानक होम क्वारंटाइन रखार अच्छे। ये सब को दृष्टि रखी 2 ब्लॉक रे जो आमर थिला लॉकडाउन कंडीशंस थिला ताको टिके कड़ाकड़ी करा है छे, एवं जो रिलैक्सेशन 20 तारीख ठार रहिबा कथा ताको एही 2 ब्लॉक रे आमे सेतिक जगह दौ नाहु जहाँ अलग ब्लॉक रे करा है छे। एही 2 ब्लॉक रे आमे टिके कड़ाकड़ी भाव रे करछु जेपर होरे पूर्वर रहिथिला से भला करिवो। तेणु आशा करुच्छे जो मैंने यही पंचायत गुड़िक अच्छे समस्ते घरे रहिबे सुरक्षित रहिबे एवं प्रशासन को कोविड मैनेजमेंट में सहाय्य करिबे। भद्रक लाला प्रमोद राय रिपोर्ट परिदर्शक मीडिया। कालामुंडी पोक जो मुग फसल नष्ट, कोरोना महामारी सारा विश्व को ग्रासी बेले भारत मध्य बाद पड़नी, से भारत देश में लॉकडाउन पर एक कठोर निष्पत्ति नहीं, काहेकि ना एही महामारी सहित लड़ाकु हेले एहा ही गोटिए उपाय हेले लॉकडाउन पई चासी मझी अंटारे पहाड़ देउछि। कारण जमी रे होइथिबा फसल को रक्षणबेक्षण करिबा पई घरु बाहरि पारु नथिला बेले अदिनिया वर्षा रे सेमानक जीवन जीविका पई अनेक प्रभाव पकाइछि। एभलि घटना देखिबाकु मिलिछि केन्द्रापड़ा जिला मार्सागाई ब्लॉक रे। अनेक मुग चासी माने 14 दिन लॉकडाउन जोगु खेत को जाई पारिले नाही। अन्यपटे अदिनिया वर्षा जोगु चाषी मानक मुग फसल रे कालमुंडी पोक खाई मुग फसल नष्ट कर देछि, जहाँ फल बिलर मुग गंडे अमल करिबा पई चाषी मानक चिंता बढ़ाई देछि। मार्सागाई ब्लॉक रो बंदकटा आखुआ करिलोपटणा जमपड़ा बछराई भली पंचायत मानक देखिबा को मिलिछि। एही मुग फसल पई चाषी अनेक कृषि ऋण एवं धार कर्ज रे बुडी रहिछन्ति, सेथि पई चाषी माने मुंडरे हाथ देलेनी केबे चासी एही धार करजरु मुक्ति पाइबो ताहा आगामी दिन कहिबो। पहिले पर आपण माने देखंतु आमे एठु त सब चासी एबे उपस्थित अछंति कालामुंडी चाखंड लेखा आइछंति। टोटल एठी जो हमरो एबे लॉकडाउन रे त चासी माने कि लोक माने कोडी बाहर बाहर पार नथि, टोटल कालामुंडी चरी खाइ दैछंति। एठी हजार हजार एकर चास जमी पूरा अफेक्टेड हेकर अछि। आधरे जो माने हमरो हॉर्टिकल्चर डिपार्टमेंट हो कि हमरो कृषि डिपार्टमेंट को फोन कला से केवल सल्यूशन दौन जो दोकान रो मेडिसिन नहीं आस, मेडिसिन आमक औषधा किस हेल्ला सरकार स्तर से चाषी मैंने कौन सी सुविधा पाई पार ना। आज मुँह नुह आप जा गाँ गहल बुझिक देखते चाषी मैंने
କିଛି ପାଞ୍ଚ ଟଙ୍କାର ସୁବିଧା ପାଇପାରୁନାହାନ୍ତି। ଆମେ ଟୋଟାଲ ମାନେ ପନ୍ଦର ଏକର ଜମି ଆମେ ଚାଷ କରୁଛୁ, ପନିପରିବା ବି କରୁଛୁ, ମୁଗ ଆମର ପାର୍ଟିଲି ଆମେ ମିନିମମ୍ ଦଶ ଏକର ଜମି ମୁଁ ମୁଗ ବୁଣିଥିଲି। ଆଉ ଏଇ ଯେଉଁ ଲକଡାଉନ ଗଭର୍ଣ୍ଣମେଣ୍ଟର ଯେଉଁ ଘରେ ରହିକରି ମାନେ ସତର ଲୋକ ରହିବା କଥା ବାହାରକୁ ବିହାର କୌଣସି ଫସଲ ଫସଲ ବିକ୍ରି ହେଇପାରୁନି, ବେପାରୀ କିଏ ଆସୁନାହାନ୍ତି ଦୁଆରମୁହଁକୁ, ସେବା ଯାହା ଆମେ କଷ୍ଟ ସହୁଛୁ, ଯାହା ପଇସା ପତ୍ର ଖର୍ଚ୍ଚ କରିଥିଲୁ ପରିବାରରେ କୌଣସି ପରିବାର ନ ବିକ୍ରି ହେବାରୁ ସେମାନେ ନଷ୍ଟ। ଆମେ ଆଶା କରିଥିଲୁ ମୁଗ ଗୋଟେ ଫସଲ କୌଣସି ପ୍ରକାର ଆମେ ଲୋକ ଲଗେଇ ଉପାରି ଆଣିଲେ ସେଥିରୁ କିଛି ପାଇବୁ, କିନ୍ତୁ ମୁଗ କିଲୋ ଏ ବର୍ଷ ହଠାତ୍ ବଢ଼ିଗଲା, 80 ଟଙ୍କା ଲେଖା କିଲୋ କିଣା ହେଇଥିଲା, ଏବଂ 1000 ଟଙ୍କା ନା ଘଣ୍ଟା ଟ୍ରାକ୍ଟର ଦେଇକି ଆମେ ବୁଣିଥିଲୁ, ତା ଦେହରେ ଔଷଧ ବି ପକେଇଥିଲୁ। ଆମେ ଆଶା କରିଥିଲୁ ମୁଗ ହେବ, ଯେଉଁ କ୍ଲାଇମେଟ୍ ଖରାପ ସକାଶେ ଏତେ ଜୋରେ କାଳମୁଣ୍ଡି ହେଇଗଲେ ଯେ ମାନେ କୌଣସି ପ୍ରକାର ରୋକିବା ଅସମ୍ଭବ, ଯେତେ ଔଷଧ ପକେଇଲେ ରୁକୁନାହାନ୍ତି, ଗୋଟେ କାଳମୁଣ୍ଡି ଚୁମୁ ଠାରୁ ବଡ଼, ଆଉ ତାକୁ ଦେଖିଲା ବେଳକୁ କୌଣସି ପ୍ରକାର ବିଲକୁ ବି ଗୋଡ଼ ପକେଇବାକୁ ଡର ଲାଗୁଛି। ନାମ ହେଲା ପ୍ରଣତି ମହାନ୍ତି। ମୁଁ ଆକ୍ଚୁଆଲି ଏଇ ଫିଲ୍ଡକୁ ଆସିଥିଲି, ପେଣ୍ଠର ଗୋଟେ ଫିଲ୍ଡ, ସେଇଟା ଆମର ସାମନ୍ତରାୟ ରାମାନାଥ ସାମନ୍ତରାୟ ତାଙ୍କର ଫିଲ୍ଡକୁ ଆସିଲି, ଦେଖିଲି ଆକ୍ଚୁଆଲି ଯେଉଁ ମୁଗଟା କରାଯାଇଥିଲା ସେ ଭଲ ପଡ୍ ହେଇଥିଲା ଏବଂ ଗଛ କଣ୍ଡିସନ ବି ଭଲ ଥିଲା, କିନ୍ତୁ ଏଇ 2 ଦିନ ଭିତରେ ଯେଉଁ ଏନ୍ଭାରମେଣ୍ଟ କଣ୍ଡିସନ ଆଉ କ୍ଲାଇମେଟିକ କଣ୍ଡିସନ ଖରାପ ହେଲା, ଯାହାଦ୍ୱାରା କି ତାଙ୍କର ଲେଟ୍ରେ ବୁଣିଥିଲେ ଏବଂ ଲେଟ୍ରେ ବୁଣିବା ଯୋଗୁଁ ପାଗ ଠିକ୍ ନଥିବା ଯୋଗୁଁ ଯେଉଁଟା ହେଲା ସେମାନେ ଲେଟ୍ରେ ଅମଳ କରିବେ, ତେଣୁ ସେଗୁଡ଼ା ହକ୍ ମତ ପ୍ରଥମେ ଲାଗିଥିଲା। ସେ ହକ୍ ମତ ଥାଇ 2 ଦିନ ଭିତରେ ଟିକେ ଆଡଲ୍ଟ ଷ୍ଟେଜ୍କୁ ଆସିଯାଇଛି, ଯାହାଦ୍ୱାରା କି ସେ ଗଛଗୁଡ଼ା ବହୁତ ଖାଇଯାଇଛି, ତେଣୁ ଆମେ ତାଙ୍କୁ କହିଛୁ ଗୋଟେ ସ୍ପ୍ରେ କରିବା ପାଇଁ, ଆଉ ଯଦି ସ୍ପ୍ରେ ଡେରି କରିବେ ତାହେଲେ ତା'ର ପୋକର ଗ୍ରୋଥ ଆହୁରି ବଢ଼ିବ ଏବଂ ତା'ର ଯେଉଁ କ୍ରପ୍ କଣ୍ଡିସନକୁ ଆହୁରି ଡ୍ୟାମେଜ୍ କରିବ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋଭିଡ୍ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟିତ। ମହାମାରୀ କରୋନା COVID-19 ସଂକ୍ରମଣକୁ ରୋକିବା ପାଇଁ ନବରଙ୍ଗପୁର ସ୍ଥିତ ହିଡ୍ଲି ନିକଟ BD ଡିଗ୍ରୀ କଲେଜଠାରେ ଏକ ଅସ୍ଥାୟୀ କୋଭିଡ୍ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥାପନ କରାଯାଇଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନ୍ଫରେନ୍ସ ଦ୍ୱାରା ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଅଜିତ କୁମାର ମିଶ୍ର, ପୋଲିସ ଆରକ୍ଷା ଅଧିକ ଶ୍ରୀ ନୀତିନ ତୁସଲକର, PD ଶ୍ରୀ ରମାକାନ୍ତ ନାୟକ, CDMO ଖ୍ରୀଷ୍ଟିଆନ ହସ୍ପିଟାଲର ସୁପରିଟେଣ୍ଡ ଶ୍ରୀ ସନ୍ତୋଷ ନାଗ ସମେତ ପ୍ରଶାସନିକ ଅଧିକାରୀ ଏବଂ ହସ୍ପିଟାଲ କର୍ମଚାରୀ ଉପସ୍ଥିତ ଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନବରଙ୍ଗପୁରର ବେସରକାରୀ ଖ୍ରୀଷ୍ଟିଆନ ହସ୍ପିଟାଲ ଦ୍ୱାରା ପରିଚାଳିତ ହେବ। ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଶଯ୍ୟା, 10 ଜଣ ଡାକ୍ତର ଓ 100 ଜଣ କର୍ମଚାରୀ ରହିବେ ଏବଂ ସମସ୍ତ ରୋଗୀ ସେବା ଉପକରଣ ରହି ସଂକ୍ରମିତଙ୍କୁ ଚିକିତ୍ସା କରାଯିବ ବୋଲି ଡକ୍ଟର ଶ୍ରୀ ସନ୍ତୋଷ ନାଗ କହିଛନ୍ତି। ନବରଙ୍ଗପୁରରୁ ଶ୍ରୀମାଦ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଚରମ୍ପା ଗ୍ରାମବାସୀ ପକ୍ଷରୁ ବିଭିନ୍ନ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା। ମହାମାରୀ କରୋନା ସମୟରେ ଆଜି ଯେଉଁଭଳି ଭାବେ ଅଗ୍ନିଶମ ଅଧିକାରୀ, ରକ୍ତଭଣ୍ଡାର ଅଧିକାରୀ ଓ ପୌରପାଳିକାର ସଫେଇ କର୍ମଚାରୀମାନେ ଯେଉଁଭଳି ଭାବେ ନିଜ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଛନ୍ତି, ସେହି ଯୋଦ୍ଧାମାନଙ୍କୁ ଭଦ୍ରକ ଚରମ୍ପା ଗ୍ରାମବାସୀ ଓ ଫ୍ରେଣ୍ଡସ୍ ଗ୍ରୁପ୍ ପକ୍ଷରୁ ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହିତ ଦୀପଚନ୍ଦନ ଦେଇ ବନ୍ଦାପନା କରିଥିଲେ। ଏହିପରି ଯୋଦ୍ଧାମାନଙ୍କ ପାଇଁ ଆମେ ଘରେ ପିଲାମାନଙ୍କୁ ନେଇ ସୁରକ୍ଷିତ ରହିଛୁ, ଘର ପୋଡ଼ି ହେଉ କି କୌଣସି ଦୁର୍ଘଟଣା ହେଉ ସର୍ବପ୍ରଥମେ ଆଗେଇ ଆସିଥାନ୍ତି। ସେହିପରି ରକ୍ତଭଣ୍ଡାରରେ ନିଜ ଜୀବନକୁ ବାଜି ଲଗାଇ ଏହି ମହାମାରୀ ସମୟରେ ଦିନରାତି କାମ କରି ଲୋକଙ୍କ ଲାଗି ରକ୍ତ ସଂଗ୍ରହ କରି ରୋଗୀମାନଙ୍କୁ ବଞ୍ଚାଉଥିବା ଯୋଦ୍ଧା ଏବଂ ପୌରପାଳିକାର କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନେ ନିଜ ପରିବାର ଛାଡ଼ି ଜୀବନକୁ ଖାତିର ନ କରି ସମାଜର ପରିବେଶକୁ କିପରି ସଫା ରଖିବା ସବୁବେଳେ ଚେଷ୍ଟା କରୁଥିବା କର୍ମଚାରୀମାନଙ୍କୁ ଗ୍ରାମବାସୀଙ୍କ ପକ୍ଷରୁ ସେମାନଙ୍କୁ ସ୍ୱାଗତ କରାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ମହିଳା ଥାନା ପକ୍ଷରୁ ପଟ୍ଟାପୋଲ, ତେଲୁଗୁ ସାହି ଓ ଓଡ଼ିଆ ବଜାର ବାଉଁଶଗଳି ଅଞ୍ଚଳରେ ଶତାଧିକ ମହିଳାମାନଙ୍କୁ ସାନିଟାରୀ ନାପକିନ୍ ବଣ୍ଟନ କରାଯାଇଛି। ଲକଡାଉନ ସ୍ଥିତିରେ ଲୋକମାନଙ୍କୁ ସହଯୋଗ କରିବା ପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଏହି ନିଆରା ପ୍ରୟାସ କରାଯାଇଥିଲା। ଏହି ବଣ୍ଟନ କାର୍ଯ୍ୟ ଯୋଗୁଁ ଶତାଧିକ ମହିଳା ଓ ଯୁବତୀମାନେ ଉପକୃତ ହୋଇଛନ୍ତି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପରେ ଉଦ୍ଘାଟିତ ହେଲା ଜଗତସିଂହପୁର ଜିଲ୍ଲାର କୋଭିଡ୍ ହସ୍ପିଟାଲ। ସ୍ଥାନୀୟ ହନୁମାନ ମନ୍ଦିର ପାଖ ବିଜୁ ସ୍ମୃତି ଯାତ୍ରୀ ନିବାସରେ ଏହି ଅସ୍ଥାୟୀ ହସ୍ପିଟାଲ ପାରାଦୀପ ବନ୍ଦର ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ହୋଇଥିବାର ଜଣାପଡ଼ିଛି। ମୋଟ 50 ବେଡ୍ ବିଶିଷ୍ଟ ଏହି ହସ୍ପିଟାଲରେ 5ଟି ICU ରହିଥିବାର ଜଣାପଡ଼ିଛି। ଜିଲ୍ଲାରେ ଅଦ୍ୟାବଧି ଗୋଟେ ବି କରୋନା ପଜିଟିଭ ବାହାରିନଥିବା ବେଳେ ଜଗତସିଂହପୁର ଜିଲ୍ଲାର ଜନସାଧାରଣ, ପୋଲିସ ପ୍ରଶାସନ ଓ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭୁବନେଶ୍ୱର ଭାରତ ବିକାଶ ପରିଷଦ ପକ୍ଷରୁ ସଫେଇ କର୍ମଚାରୀମାନଙ୍କୁ ରିଲିଫ ବଣ୍ଟନ। ରିଜର୍ଭ ବ୍ୟାଙ୍କ ରିଟାର୍ କର୍ମଚାରୀ ମିଶି ଲକଡାଉନ ଯୋଗୁଁ ଜରୁରୀକାଳୀନ ସେବାରେ ଥିବା କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଯୋଗୁଁ ଏହି ପରିଷଦର ମୁଖ୍ୟ ଶ୍ରୀ ମନୋରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ଏହି ରିଲିଫ ବଣ୍ଟନ କାର୍ଯ୍ୟ ପାଇଁ ଆଗକୁ ବାହାରିଛନ୍ତି। ଲକଡାଉନ ସମୟରେ ମୋଟ 2000 ଲୋକଙ୍କୁ ଖାଦ୍ୟ ବଣ୍ଟନ ସରିଲାଣି। ଏହି ଲକଡାଉନ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଏବେ ତ ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com। आम चैनल आपण अधिक न्यूज देखिबा पई www.youtube.com रे परिदर्शक मीडिया खोली सब्सक्राइब करंतु, तापर बेल और ऑल बेल को चपाई दियंतु।